ହାଏ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଗଣେଶ ପୂଜା ଦେଖିବା ପାଇଁ ଯାଇଥିଲି। ବୁଲାବୁଲି ସହିତ ପେଟ ପୂଜା ମଧ୍ୟ ସରିଲା। କିନ୍ତୁ ସ୍ୱାମୀଙ୍କୁ କହିଲି, କିଛି ଗୋଟେ ଅଭାବ ରହୁନି। ସ୍ୱାମୀ ମୋର ମନକୁ ଜାଣି ସପିଂ କରାଇଦେବେ ବୋଲି କହିଲେ। ଶୁଣି ମନ ପୁରା ଖୁସି। ଗୋଟେ ସତ କଥା ହେଲା, ସ୍ୱାମୀଙ୍କ ପକେଟରୁ କିଛି ମାତ୍ରାରେ ନ ଝଡ଼େଇଲେ ସ୍ତ୍ରୀମାନଙ୍କର ଶାନ୍ତି ତ ନାହିଁ। ତ ମୁଁ ଏଥିରୁ କେମିତି ବଞ୍ଚିଯିବି? ବାପରେ, ସବୁଆଡ଼େ ବୁଲାବୁଲି କେତେ ସୁନ୍ଦର ଲାଗୁଛି! ମନ ତ କହୁଛି ସବୁ ଜିନିଷ ନେଇଯିବି, କିନ୍ତୁ ମୋ ପାଖରେ ପଇସା ନାହିଁ। ମୁଁ କିଛିଟା ବ୍ଲାଉଜ ବି ଦେଖିଲି, ବହୁତ ସୁନ୍ଦର ବି ହେଇଥିଲା। କିନ୍ତୁ କ'ଣ କରିବା, ନେଇ ତ ହବନି। ବଜେଟ୍ ଭିତରେ ହିଁ ମୁଁ ଆସିବା ଭିତରକୁ। ତାପରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଥିଲା। କିନ୍ତୁ ମୋତେ ଏଇ ସିଲ୍କ ଶାଢ଼ୀ ନା କ୍ୟାରି କରି ଆସେନି। ତାପରେ ମୁଁ କଟନ ଶାଢ଼ୀ ଖୋଜିବା ପାଇଁ, ଶାଢ଼ୀ ତ ବହୁତ ଭଲ କଲେକ୍ସନର ଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। କିନ୍ତୁ ବାପରେ, ରେଟ୍ ଶୁଣିକି ମୋ ମୁଣ୍ଡ ହିଁ ଖରାପ ହେଇଗଲା। କ'ଣ କରିବି, କିଛି ବି ବୁଝିପାରୁନି। ଯାଇଛି ଯେହେତୁ, ଖାଲି ହାତରେ ତ ଆସିଲେ ମନକୁ କଷ୍ଟ ହେବନି? ପୁଣି ସ୍ୱାମୀଙ୍କଠୁ ଝଡ଼େଇବାର ଫାଇଦା କେମିତି ଉଠେଇବି? ଫାଇନାଲି 850 ଟଙ୍କା ଦେଇକି ଦୁଇଟି ଶାଢ଼ୀ ଆଣିଲି। ମୁଁ ଭାବୁଛି, ଏଠିକା ଅପେକ୍ଷା ଓଡ଼ିଶାରେ ଶାଢ଼ୀ ରେଟ୍ ଠିକ୍ ଠାକ୍ ଥାଏ, କିନ୍ତୁ ଏଠି ବହୁତ ରେଟ୍। ସେମାନେ କଟନ୍ ଶାଢ଼ୀ ଏତେ ଟଙ୍କା! ଆମ ଓଡ଼ିଶାରେ ତ କଟନ୍ ହିଁ ଫେମସ୍ ନା, କିନ୍ତୁ ଏଠି ଦେଖନ୍ତୁ, ତା ଡବଲ ରେଟ୍ ହିଁ ହେଉଛି। ତାପରେ ବହୁତ ବଛା ବଛି ପରେ ମୁଁ ଏଇ ଦୁଇ ଖଣ୍ଡ ଶାଢ଼ୀ ହିଁ ଆଣିଲି, ଗୋଟେ ମଲ୍ଟି କଲର୍ର ଆଉ ଗୋଟେ ପିଙ୍କ କଲର୍ର, ଯାହାକି ମୋତେ ବହୁତ ଭଲ ହିଁ ଲାଗିଲା ଆଉ ବହୁତ ଭଲ ବି ମାନିବ। ତାପରେ ମୋର ତ କିଣାକିଣି ସରିଗଲା। ମୋ ପୁଅ ପାଇଁକି ମୁଁ କିଛି ବାଛିଲି, ଯାହାକି କିଡ୍ସ ସେଣ୍ଟରକୁ ଗଲି। ତାପରେ ତାର ବି କିଛି ଡ୍ରେସ୍ ଆଣିକି, ଗୋଟେ ଟେଡି ଆଣିକି ମୁଁ ବିଲିଂ କାଉଣ୍ଟରକୁ ଆସିଲି। ସେଠାରେ ବିଲ୍ କରି ରୁମ୍କୁ ଫେରୁଥିବା ବାଟରେ ଦେଖିଲି ଗରମ ଗରମ ସିଙ୍ଗଡ଼ା। ଆଉ ସିଙ୍ଗଡ଼ା ତ ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ। ତାକୁ ଖାଇସାରି ଆମେ ଫେରିଲୁ। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।